ପଞ୍ଚାୟତ ନିର୍ବାଚନ ପାଇଁ ସରକାରୀ ଦଳ ପରେ ଏବେ ସରକାରୀ କଳ, ବିଜେଡି ପାଇଁ ସରକାରୀ କଳର ପ୍ରଚାର, ବୁଲି ବୁଲି ଭୋଟ ମାଗୁଛନ୍ତି ସରକାରୀ ଅଧିକାରୀ। ଚଳିତ ପଞ୍ଚାୟତ ନିର୍ବାଚନ ପାଇଁ ସରକାରୀ ଦଳ ସହାୟତା ଯୋଗାଉଥିବା ବେଳେ ଏବେ ସେହି ରାସ୍ତା ଆପଣାଇଛି ସରକାରୀ କଳ। ସରକାରୀ ଦଳ କଳର ପ୍ରୟାସରେ ପଞ୍ଚାୟତ ନିର୍ବାଚନ ବୈତରଣୀ ପାର କରିବାକୁ ଯୋଜନା। ଉଦାହରଣ ଭାବେ ଦେଖନ୍ତୁ କିପରି କେନ୍ଦ୍ରାପଡ଼ାରେ ସରକାରୀ ବାବୁ ପ୍ରଚାର କରିବାରେ ବିଜେଡି ପାଇଁ ସହାୟକ ହୋଇଛନ୍ତି, ଯାହାକି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଚରଣ ବିଧି ଉଲ୍ଲଙ୍ଘନ କରୁଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓକୁ ଦେଖନ୍ତୁ। ମହାକାଳପଡ଼ା ବ୍ଲକ ବୌଦ୍ଧ ଅଫିସସ୍ଥିତ ସରକାରୀ ତାରିଣୀ ମହାବିଦ୍ୟାଳୟରେ ଆୟୋଜିତ ହୋଇଛି ଏହି ନିର୍ବାଚନୀ ସଭା। ଏଠାରେ କୋଭିଡ ନିୟମ ଭାଙ୍ଗି ଏକାଠି ହୋଇଥିଲେ ଶତାଧିକ ଲୋକେ। ସରପଞ୍ଚ ପ୍ରାର୍ଥିନୀ ଜଣଙ୍କ ହାତ ଯୋଡୁଛନ୍ତି, ଉପସ୍ଥିତ ଲୋକମାନଙ୍କୁ ଭୋଟ ଭିକ୍ଷା କରୁଛନ୍ତି। କୋଭିଡ ନିୟମକୁ ଫୁ କରି ସଭାର ଆୟୋଜନ, ପୁରା ଘଟଣା ପାଇଁ ଅଧ୍ୟକ୍ଷ ଏବଂ ଏସ୍ଡିପିଓଙ୍କୁ ଦାୟୀ କରାଯାଉଛି। ଏହି ଘଟଣାରେ ଆଚରଣ ବିଧି ଉଲ୍ଲଙ୍ଘନ ହୋଇଥିବାରୁ ଏବେ ଅଧ୍ୟକ୍ଷ ଓ ଏସ୍ଡିପିଓଙ୍କୁ ନିଲମ୍ବନ କରିବାକୁ ସୁପାରିଶ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ଚିଠି ଲେଖାଯାଇଛି। ନାଇଁ, ସେଦିନ ମୁଁ ତ ନଥିଲି, ତାପରେ ବର୍ତ୍ତମାନ ଏବେ ମାନେ ସାର୍ ଆସିଥିଲେ, ଏସ୍ଡିପିଓ ଆସିକି ଇନକ୍ୱାରୀ କରି ଯାଇଛନ୍ତି, ତେଣୁ ସେ ବିଷୟରେ ଆମେ ବିଶେଷ କିଛି କହିପାରିବୁନି। ସାର୍ଙ୍କର ଫ୍ୟାମିଲି ଆସିଥିଲେ, ତାଙ୍କର ଯେଉଁ ବନ୍ଧୁ କଥା କହୁଛନ୍ତି ତାଙ୍କର ବି ଫ୍ୟାମିଲି ଆସିଥିଲେ, ଆଉ କିଛି ତାଙ୍କର ସମର୍ଥିତ ଲୋକ ସବୁ ଆସିଥିଲେ, ଗୋଟେ ଗେଟ୍ ଟୁଗେଦର କରୁଥିଲେ, ଆଉ ଭୋଜି ଭୋଜି କରୁଥିଲେ, ଖାଇପିଇ ଯାଇଛନ୍ତି ଆଉ, ସେଇ କଥା କହୁଛନ୍ତି। ବର୍ତ୍ତମାନ ତ ଇନକ୍ୱାରୀ ଚାଲିଛି, ପ୍ରଥମେ ଆଇଆଇସି ଇନକ୍ୱାରୀ କରିଥିଲେ, ଆଜି ଆଡ଼ିସନାଲ୍ ଏସ୍ପି ଇନକ୍ୱାରୀ କରିଛନ୍ତି, ତାଙ୍କର ଇନକ୍ୱାରୀ ରିପୋର୍ଟ ଆସିଲା ପରେ ଯାହା ଆକ୍ସନ୍ ଡିମ୍ ଫିଟ୍ ସେଟା ନେବେ। ରବିବାର ହେଇଛି ପ୍ରୋଗ୍ରାମ, ତେଣୁ ରବିବାର ପ୍ରୋଗ୍ରାମରେ ମୁଁ ଆବସେଣ୍ଟ ଥିଲି, ତେଣୁ ଏସବୁ ବିଷୟରେ ମୁଁ ଜାଣିନି, କିଛି ତ ଶୁଣୁଛନ୍ତି ଜିନିଷ ଠିକ୍ ଜିନିଷ ନୁହେଁ। ଏପଟେ ନିର୍ବାଚନ ପୂର୍ବରୁ ନିଲାମ ସରପଞ୍ଚ, ସରପଞ୍ଚ ପଦବୀ ହେଲା ନିଲାମ। 44,10,000 ଟଙ୍କା ଡାକରେ ସରପଞ୍ଚ ପଦବୀ। ବଲାଙ୍ଗୀର ଜିଲ୍ଲା ବିଲାଇ ସଦା ପଞ୍ଚାୟତରେ ନିଲାମୀରେ 44,10,000 ଟଙ୍କାରେ ଅଘୋଷିତ ସରପଞ୍ଚ ଚୟନ କରାଯାଇଛି, ଯାହା ସମ୍ପୂର୍ଣ୍ଣ ବେଆଇନ ଓ ଅଣସାମ୍ବିଧାନିକ। ଶନିବାର ଅପରାହ୍ନ 2 ସମୟରେ ବିଲାଇ ସଦା ମନ୍ଦିର କମିଟି ପକ୍ଷରୁ ପାଠାଗାର ଆଗରେ ଏକଜୁଟ ହୋଇ ନିଲାମ ଡକାଯାଇଥିଲା। ଏଥିରେ ସମସ୍ତ ଆଶାୟୀ ସରପଞ୍ଚ ପ୍ରାର୍ଥୀଙ୍କୁ ବାଧ୍ୟ ବାଧକତା ଭାବେ ଡାକି ନିଲାମରେ ସାମିଲ ହେବାକୁ କୁହାଯାଇଥିଲା। ଏପରିକି ନିଲାମରେ କମ୍ ଡାକ ଡାକୁଥିବା ପ୍ରାର୍ଥୀଙ୍କୁ ନୋମିନେସନ ନକରିବାକୁ ତାଗିଦ କରାଯାଇଥିଲା। ନିଲାମରେ ସରପଞ୍ଚ ଆଶାୟୀ ପ୍ରାର୍ଥୀ ରାଜୀବ ଲୋଚନ ପଣ୍ଡା 21,00,000 ନିଲାମ ଆରମ୍ଭ କରିଥିବା ବେଳେ ସୁଶାନ୍ତ ଛତ୍ରିଆ ସର୍ବାଧିକ 44,10,000 ଟଙ୍କା ଡାକିବା ପରେ ନିଲାମ ଶେଷ ହୋଇଥିବା ନେଇ ଅଭିଯୋଗ ହୋଇଛି। ସରପଞ୍ଚ ପ୍ରାର୍ଥୀ 2,00,000 ଟଙ୍କା ଖର୍ଚ୍ଚ କରିବାର ନିୟମ ରହିଥିବା ବେଳେ 44,10,000 ଟଙ୍କା ଖର୍ଚ୍ଚ କରିବା ନିର୍ବାଚନ ଆଚରଣ ବିଧିର ଉଲ୍ଲଙ୍ଘନ। ମିଟିଂ ହେବା ବୋଲି ଯାଇଥିଲୁ, କିନ୍ତୁ ମିଟିଂ ଭିତରକୁ ଗଲା ପରେ ସେମାନେ କହିଲେ ଯେ ଆମେ ଏଇଟା ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ଲାଗେ ହାକ୍ କରାମୁ, ଯେ ହାକ୍ରେ ଅଧିକା ପଇସା ଦେବା ସେ ଏକା ପ୍ରାର୍ଥୀ ତାହାକେ ଡିକ୍ଲିୟର କରାହେବା, ଆଉ ଅନ୍ୟ ବାକି ଯେତିକି ବି ଅଛନ୍ ସେମାନେ ପ୍ରାର୍ଥୀ ନୋମିନେସନ ତାଙ୍କୁ କରେଇ ନିଅନ୍ତୁ। ତ ଏଇ ପ୍ରସ୍ତାବ ସେନା ରଖାହେଲା, ପାଖାପାଖି 44,10,000 ଟଙ୍କା ଏଇଟା ହାକ୍ ହେଇଛି, ଆଉ ଏଇଟା ପ୍ରସ୍ତାବ ପଡ଼ିଛେ ମାନେ ସରପଞ୍ଚର ନିର୍ବାଚନ ପାଇଁ ପଇସା ଅଫର କରାଯାଇଛି, ସେଟା କେତେ ଗୁଡ଼ା କମୁଛି ତ ମୋ ସାଙ୍ଗରେ ବିଡ଼ିଓ ଅଛନ୍ତି, ବ୍ଲକର ଅନ୍ୟ କର୍ମଚାରୀ ପୋଲିସ ଏସ୍ଡିପିଓ ଅଛନ୍ତି ଆଇଏସି ତଦନ୍ତ ପରିସର ସେମିତି ତ କୁହାଯିବ ନାହିଁ, ଯିଏ ବି ମୁଁ ତ ଖୋଲାଖୋଲି ଭାବରେ ଆହ୍ୱାନ କରିଥିଲି ଯେ ଆଉ କିଏ ବୟାନ ଦେବେ ଆସନ୍ତୁ, ଯିଏ ବି ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିବେ ତାଙ୍କୁ ୱେଲକମ୍ କରାଯିବ। ପଞ୍ଚାୟତ ନିର୍ବାଚନକୁ ସ୍ୱଚ୍ଛ କରିବାରେ ସରକାରୀ ଦଳ ଓ କଳର ବ୍ୟବହାର ଏବଂ ଟଙ୍କା କାରବାର ଭଳି ଘଟଣା ବାଧକ ସାଜିଛି, ଯାହା ଉପରେ ଅଙ୍କୁଶ ଲଗାଇବା ବଡ଼ ଚ୍ୟାଲେଞ୍ଜ। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ସହ ବଲାଙ୍ଗୀରରୁ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।